ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଗୁଡୁନାକୁ ଧରି ଆମେ ବାହାରି ପଡ଼ିଲୁ ହାଟ କରିବା ପାଇଁ। ତାପରେ ଗାଡ଼ିଟିକୁ ପାର୍କିଂରେ ରଖି ଆମେ ଚାଲିଲୁ ହାଟ ଭିତରକୁ। ଗୁଡୁନା ଆମର ପ୍ରଥମ ଥର ପାଇଁ ଆସିଥିଲା ତ ସେ ଖାଲି ଆବା କାବା ହେଇ ଆଡ଼େ ସାଡ଼େ ଅନେଇଲା। ହାଟ ଭିତରେ ଶିବ ମନ୍ଦିର ଥିବାରୁ ମା ପୁଅ ଠାକୁର ଦର୍ଶନ କରିବାକୁ ଗଲେ। ସେମାନେ ଆସିଲା ପରେ ଆମେ ଚାଲିଲୁ ହାଟ କରିବା ପାଇଁ। ଦେଇ ତାର ଆଗେ ଆଗେ ଚାଲିଲା, କାରଣ ରୋଷେଇ ତ ସେଇ କରିବ ନା। ଗୋଟେ ଜାଗାରେ ଆମେ ରହିଲୁ। ଭାଇ ଆଳୁ ପିଆଜ କିଣିଲେ। ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା। କୁନା ଭାଇ କୋବିଟିକୁ ଧରି ଦେଖୁଛନ୍ତି ଭଲ କି ନାହିଁ। ଫାଇନାଲି କୋବିଟିକୁ ଆମେ ଆଣିଲୁ। ଭାଇ ଦେଇ ପୋଇ କିଣିକିରି ପୁରେଇଲେ। ତାପରେ ଗ୍ରୀନ୍ ମଟର ପାଇଁ ଆମେ ଗୋଟେ ଜାଗାରେ ରହିଲୁ। ଆମଠାରୁ ତ ବେଶୀ ଗୁଡୁନୁ କିଣୁଥିଲା। ମନକୁ ଚୋରେଇ ଦିୱାନା ବନେଇ କାହିଁ ଯାଉ ମୋ ଲଚକ ମଣି, ମନକୁ ଚୋରେଇ ଦିୱାନା ବନେଇ କାହିଁ ଯାଉ ମୋ ଲଚକ ମଣି, ଗଜରା ବାନ୍ଧି ଗୁଡୁନୁକୁ ଗୋଟେ ଲୋକ ଦେଖି ତା ସହିତ କ'ଣ କଥାବାର୍ତ୍ତା ହେଲେ। ଛୋଟ ପିଲା ତ କେବେ ଗୋଟେ ଜାଗାରେ ରହିବନି। ଗୁଡୁନୁ ତାର ଖେଳିବାରେ ଲାଗି ପଡ଼ିଲା। କୋଉଠି ଦୌଡ଼ି ପଳାଉଛି ତ କୋଉଠି ବସି ପଡ଼ୁଛି। ତୋ ବିନା ବାଟ ମୋର ସରେନା, ତୋ ବିନା ନାହିଁ ମୋର ଠିକଣା, ତୁ ମୋର ପ୍ରୀତିରେ, ତୁ ମୋର ଇତିରେ, ତୁ ଖାଲି ତୁ ମୋର ସ୍ମୃତିରେ, ସାଥିରେ, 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 ସାଥି। ଦେଇ କୁନା ଭାଇ ଗୋଟେ ଜାଗାରୁ ମୂଳା ଦେଖିକି ଆଣିଲେ। ଗୁଡୁନୁ ଆମର ତା ମାମାଙ୍କୁ ଗେଲରେ ମାରୁଥିଲା। ମା ପୁଅଙ୍କର କି ଭଲ ପାଇବା! ଥିଲି ମୁଁ ମନଇ, ନେଲୁ ତୁ ମନେଇ। ଅଦା ରସୁଣ ନେବା ପାଇଁ ଆମେ ରହିଲୁ। ଗୁଡୁନୁ ଆମର କାରସାଥିରେ ଲାଗି ପଡ଼ିଲା। ଛୋଟ ପିଲା ଭାବି ମୋର ଉଡାଉନି ମଜା। ସେଠି ସବୁ ଅଦା ରସୁଣ ଫୋପଡ଼ା ଦଳା କଲା ତ ଦେଇ ତାକୁ ଉଠେଇ ନେଇ ଆସିଲା। ଦେଇ ତାର କଖାରୁ ଦେଖି ଗୋଟେ ଆଣିଲା। ଜିନିଷ ଧରିବାକୁ ଅସୁବିଧା ହେବାରୁ ଭାଇ ଆସି ଅଧେ ଜିନିଷ ଗାଡ଼ିରେ ରଖିଦେଲେ। ଗୁଡୁନାକୁ ମୋତେ ଗାଡ଼ି ଭିତରେ ବସେଇ ଦେଇ ହାଟ ଭିତରକୁ ଗଲେ। ଗୁଡୁନୁ ଆମର କାନ୍ଦିବାକୁ ଆରମ୍ଭ କରିଦେଲା। କିଛି ସମୟ ପରେ ଭାଇ କୁନା ଭାଇ ଆସିଲେ। ବାପାକୁ ଦେଖି ପିଲାର କି ଖୁସି ନ କହିଲେ ସରେ। କୁନା ଭାଇ ସବୁ ଜିନିଷ ଗାଡ଼ି ଭିତରେ ରଖିଦେଲେ। ତାପରେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ବାଟରେ ଗୁରୁ ଭାଇ ଦେଖା ହେଲେ ତାଙ୍କ ଦୋକାନ ପାଖରେ, ତ ସେ ଆମ ସମସ୍ତଙ୍କୁ ଯିବା ପାଇଁ କହିଲେ। ଗୁଡୁନୁକୁ ନେଇ ଗଲେ ବୁଲେଇବା ପାଇଁ। ଗୁଡୁନୁ ଆମର ଟିକେ ତା ଭିତରେ ବୁଲିଲା। ଭାଇ ତାକୁ ଦେଖୁଛନ୍ତି। ତାପରେ ଗୁରୁ ଭାଇ ଗୁଡୁନୁକୁ ଗେଲ କରି ପକେଇଲେ। ଗୁଡୁନୁ ପାଇଁ ଗୋଟେ ଖେଳଣା ଆଣିକି ଦେଲେ। ଖେଳଣାର ଆୟୁଷ ସେଇଠି ହିଁ ସରିଗଲା। ଟୋକା ଆମର ଫୋପାଡ଼ିକି ଭାଙ୍ଗିଦେଲା। ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ଗୁରୁ ଭାଇ ଗୁଡୁନାକୁ ଗେଲ କରି ଗାଡ଼ି ଭିତରେ ଛାଡ଼ି ଦେଇ ଗଲେ। ତାପରେ ଆମେ ଘରେ ସମସ୍ତେ ପହଞ୍ଚିଲୁ। ଘରେ ଆସି ଗୁଡୁନା ତା କାମରେ ଲାଗି ପଡ଼ିଲା। ଭାଇ ସବୁ ପରିବା ଘର ଭିତରେ ଥୋଇଦେଲେ। ଗୁଡୁନା ତାକୁ ସବୁ ଧରି ଖେଳିବା ପାଇଁ ବସି ପଡ଼ିଲା। ଗୁଡୁନୁ ମୋ ତରଫରୁ ସମସ୍ତଙ୍କୁ ଟାଟା। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।